ସଂଯୋଗ ତରଫରୁ ମୁଁ ସବୁ ଶିକ୍ଷକ ଶିକ୍ଷିକା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ଭାଗରେ ଥିବା ଆମେ ତାପମଣ୍ଡଳ ବିଷୟରେ ଆମେ ପଢ଼ିବା ଅଛି। ତେଣୁ ତାପମଣ୍ଡଳ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କେତେକ ମୁଖ୍ୟ ସମାକ୍ଷ ରେଖା। ପିଲାମାନେ ଦେଖ, ଆଜି ଆମେ ଏଠି ଗ୍ଲୋବ୍ ଦେଖୁଛନ୍ତି। ଗୋଟେ ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ବୃତ୍ତ। ଏଇଟା ହେଉଛି ସବୁଠୁ ବିଷୁବ ବୃତ୍ତ ହେଉଛି ସବୁଠୁ ବଡ଼ ସମାକ୍ଷ ରେଖା, ଯେଉଁଟାକି ହେଉଛି 0 ଡିଗ୍ରୀରେ ଯାଇଛି। ଏହା ଭୂପୃଷ୍ଠର ମଧ୍ୟଭାଗରେ ରହିଛି ଏବଂ ଏଇ ଯେଉଁ ବିଷୁବ ରେଖା ସମଗ୍ର ପୃଥିବୀକୁ ଦି ଭାଗରେ ଭାଗ କରିଛି। ତେଣୁ ଏ ବିଷୁବ ରେଖା ଉତ୍ତର ପାଖଟାକୁ କହୁଛନ୍ତି ଆମେ ଉତ୍ତର ଗୋଲାର୍ଦ୍ଧ, ଆଉ ଦକ୍ଷିଣ ପାଖକୁ କହୁଛନ୍ତି ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ଆମେ ଦେଖିବା, ବର୍ତ୍ତମାନ ଯିବା ପରବର୍ତ୍ତୀ ଆମେ ହେଉଛି ଉତ୍ତର ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧେ ହେଲା। ଏଇଟା ଉତ୍ତର ଗୋଲାର୍ଦ୍ଧ। ଏଇ ଉତ୍ତର ଗୋଲାର୍ଦ୍ଧର 23 ଡିଗ୍ରୀ ଅର୍ଧରେ ଦେଖ, ଏଇଠି ଯାଇଛି କର୍କଟ କ୍ରାନ୍ତି। ସେହିପରି ଦକ୍ଷିଣ ଗୋଲାର୍ଦ୍ଧର 23 ଡିଗ୍ରୀ ଅଧରେ ଯାଇଛି ମକର କ୍ରାନ୍ତି ଏବଂ ଉତ୍ତର ଗୋଲାର୍ଦ୍ଧର 66 ଡିଗ୍ରୀ ଅଧରେ ଯାଇଛି ହେଉଛି ସୁମେରୁ ବୃତ୍ତ ଏବଂ ଆମର 66 ଡିଗ୍ରୀ ଅଧେ ଦକ୍ଷିଣରେ ଯାଇଛି କୁମେରୁ ବୃତ୍ତ। ଏଇଗୁଡ଼ିକ ଆମେ ସମାକ୍ଷ ରେଖା ଉପରେ ଆମେ ବର୍ତ୍ତମାନ ଧାରଣା ହେଲା। ତାପରେ ଆମେ ପଢ଼ିବା ବର୍ତ୍ତମାନ ହେଉଛି ତାପମଣ୍ଡଳ। ଆମେ ଜାଣିଛନ୍ତି ଯେ ପୃଥିବୀର ଅକ୍ଷ ତାର କକ୍ଷ ତଳ ସହିତ 66 ଡିଗ୍ରୀ, 66.1 ଡିଗ୍ରୀ ଆନତ ହେଇକି ରହିଛି। ତାହା 90 ଡିଗ୍ରୀ ହେଇକି ରହିନି। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଓ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷ ରେଖା ଉପରେ ବର୍ଷକୁ ଦୁଇ ଥର। ଏଇଟା ହେଲା ମକର କ୍ରାନ୍ତି, ଏଇଟା ହେଲା କର୍କଟ କ୍ରାନ୍ତି। ଏ ଆକୁ ସୂର୍ଯ୍ୟ ଥରେ ଏବଂ ମକର କ୍ରାନ୍ତିକି ଥରେ ଏବଂ ଆ ମଧ୍ୟବର୍ତ୍ତୀ ଯେତେ ସବୁ ସମାକ୍ଷ ବୃତ୍ତ ଅଛି, ତାକୁ ଦୁଇ ଦୁଇ ଥର ସବୁ ତାକୁ ଟଚ୍ କରନ୍ତି। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ତେଣୁ ଏ କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳ ହେଉଛି ଗ୍ରୀଷ୍ମମଣ୍ଡଳ। କର୍କଟ କ୍ରାନ୍ତି ଠାରୁ ମକର ସୁମେରୁ ବୃତ୍ତ ଏବଂ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ। ବର୍ତ୍ତମାନ ଆମେ ଯିବା କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଆଉ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ। ଏଠାରେ କ'ଣ ହୁଏ ନା ସୂର୍ଯ୍ୟଙ୍କ କିରଣ ତେରଛା ଭାବରେ ପଡ଼େ। ଏଇଟା ହେଲା ସୁମେରୁ ବୃତ୍ତ। ଆମେ ଦେଖ, ଏଇ ହେଲା ସୁମେରୁ ବୃତ୍ତ, ଏହା ହେଉଛି କୁମେରୁ ବୃତ୍ତ। ଆମେ ବର୍ତ୍ତମାନ ଦେଖ, ମକର କ୍ରାନ୍ତି ଠାରୁ ଏ କୁମେରୁ ବୃତ୍ତ ଏବଂ ଏପଟରେ ହେଲା କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ତେରଛା ଭାବରେ ପଡ଼େ। ତେଣୁ ଏହାକୁ କହନ୍ତି ଉତ୍ତର ଗୋଲାର୍ଦ୍ଧରେ ହେଉଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ହେଉଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ କହିଲେ ଆମେ କ'ଣ କହୁଛେ? ନ ଅତି ଶୀତ ଉଷ୍ଣ। ଏଠି ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ତାପରେ ଆମେ ଯିବା ହିମମଣ୍ଡଳ। ସୁମେରୁ, ଉତ୍ତର ଗୋଲାର୍ଦ୍ଧରେ ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଏ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ଅତି ତେରଛା ଭାବରେ ପଡ଼େ ଏବଂ ଏପଟେ ସେମିତି କୁମେରୁ ବୃତ୍ତ ଠାରୁ ଆମର ଦକ୍ଷିଣ ମେରୁ ପର୍ଯ୍ୟନ୍ତ, କୁମେରୁ ପର୍ଯ୍ୟନ୍ତ ଏ ଅଞ୍ଚଳ ହେଉଛି ହିମମଣ୍ଡଳ, ଦକ୍ଷିଣ ହିମମଣ୍ଡଳ। ଏଟା ହେଉଛି ଉତ୍ତର ହିମମଣ୍ଡଳ, ଏହା ହେଉଛି ଦକ୍ଷିଣ ହିମମଣ୍ଡଳ। ଏଇ ହେଉଛି ଆମର ସମ୍ପୂର୍ଣ୍ଣ ହେଉଛି ତିନି ଗୋଟି ତାପମଣ୍ଡଳ ବିଷୟରେ ଆମେ ଜାଣିଲେ। ଆଚ୍ଛା, ବର୍ତ୍ତମାନ ତୁମର ଆସନ୍ତାକାଲି ପାଇଁ ପ୍ରଶ୍ନ ଲେଖିନିଅ। ସବୁଠାରୁ ବଡ଼ ସମାକ୍ଷ ବୃତ୍ତର ନାଁ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଲା, ପୃଥିବୀରେ କେତୋଟି ତାପମଣ୍ଡଳରେ ଭାଗ କରାଯାଇଛି? ତିନିରେ ହେଲା, କେତୋଟି ଗୋଲାର୍ଦ୍ଧରେ ଭାଗ କରାଯାଇଛି? ପୃଥିବୀକୁ କେତୋଟି ଗୋଲାର୍ଦ୍ଧରେ ଭାଗ କରାଯାଇଛି? ଆଜି ଆମେ ଏତିକିରେ ଆମେ ପାଠ ଆମର ସମାପ୍ତ କରୁଛନ୍ତି। ପୁଣି ଆସନ୍ତାକାଲି ଦେଖିବା। ଧନ୍ୟବାଦ।